ପଥର ଧରୁଛି, ମୋ ହାତର ପୁରା ମୁଠାକୁ ଉଭର ହେଇଯାଉଛି। ଏତେ ବଡ଼ ବଡ଼ ପଥର ଏଇ ଦେଖ, ମିନିମମ୍ 200 ଗ୍ରାମ ପାଖାପାଖି ହବ ଏ ପଥରଟା। ଏତେ ବଡ଼ ବଡ଼ ପଥର ଖସୁଛି, ପୁରା ପଥରମୟ ହେଇଗଲାଣି ପୁରା ଏକଦମ ସେ ପଦାରେ। ଏଇପଟରେ ପୁରା ତ ଦେଖନ୍ତୁ ସେ ପଦା ସାରା ଧୋବଲା ଧୋବଲା ଦେଖାଯାଉଛି। ଗୋଟେ ଗୋଟେ ପଥର ଖସୁଛି ବମ୍ ଭଳିଆ, ଦେଖ ଗଡ଼ି ଗଡ଼ିଆ ଯାଉଛି କେମିତି। ସେଟା କେମିତି ପଥର ସବୁ ପଡ଼ିଛି, ପ୍ରଭୁ ପ୍ରଭୁ। ବର୍ତ୍ତମାନ ପାଇଁ ଏ ଜାଗାଟା ହେଲା ଆମର ଖଇରା ବ୍ଲକର ଖଇରା ବ୍ଲକରେ ଯାଉଛି ଆଉ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।